ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ବେହେରା ବିଧାୟକ ପଦ୍ମନାଭ ବେହେରା 2009ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ଆସିଛନ୍ତି, ତ କିଭଳି ରହିଥିଲା ତାଙ୍କର ଏ ଯାତ୍ରା ସେ ନେଇ ସିଧାସଳଖ ସାର୍ଙ୍କ ସହିତ ଅଧିକ ଆଲୋଚନା କରିଥିବା। ତ ସାର୍, ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। 2009ରୁ 2019 ପର୍ଯ୍ୟନ୍ତ ଏ ଜୟଯାତ୍ରା କିଭଳି ଥିଲା? 2009ରୁ 2019 ପର୍ଯ୍ୟନ୍ତ ଜୟଯାତ୍ରା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଆମେ କରି ଚାଲିଛୁ 2009 ମସିହା ଠାରୁ। ଯାହା ଯାହା ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା, ସେ ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ଯାହା ଯାହା ମୌଳିକ ସମସ୍ୟା ଯାହା ସବୁ ଥିଲା, ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରାୟତଃ ସେଥିରେ ସଫଳ ହେଇଛୁ। ତେଣୁ ଏଇ ଜୟଯାତ୍ରା ଅତି ସୁନ୍ଦର ଥିଲା ଏବଂ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ସାଧୁବାଦ ଦେବି, କୃତଜ୍ଞତା ଜଣେଇବି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଭୋଟର ଭାଇ ଭଉଣୀମାନଙ୍କୁ, ଅଧିବାସୀଙ୍କୁ, ସମସ୍ତ ଗୁରୁଜନମାନଙ୍କୁ। ଏତେ ସୁନ୍ଦର ଭାବରେ ଆମକୁ ବିଭିନ୍ନ କ୍ଷେତ୍ରରେ ସେମାନେ ସହଯୋଗ କରିଛନ୍ତି, ଯେଉଁଥିରେ କି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ କାମ କରୁଛୁ କାର୍ଯ୍ୟକ୍ରମ କରିବା ପାଇଁ। ସବୁଠୁ ବିଦ୍ୟୁତର ସମସ୍ୟା ଯେଭଳି ଭାବରେ ଥିଲା ଆମର ବୀରମହାରାଜପୁର ଉଲୁଣ୍ଡା ଅଞ୍ଚଳରେ, ତାର ସମ୍ପୂର୍ଣ୍ଣ ସମାଧାନ ଆମେ ଆରମ୍ଭ କରିଛୁ। ବିଭିନ୍ନ କଥା, ପିଇବା ପାଣି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ବହୁତ ରୋଡ଼, ରାସ୍ତା, ବ୍ରିଜ୍ ଏତେ ପରିମାଣରେ ଆମେ କରିପାରିଛୁ ଯେ ସମ୍ପୂର୍ଣ୍ଣ ଭାବରେ ଆମେ ସଫଳ ହେଇଛୁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଅତି ସୁନ୍ଦର, ମାନେ ସୁନ୍ଦର ସହିତ ଲୋକଙ୍କର ସହଯୋଗ। ଯଦି ଦେଖିବା ସାର୍, ରାଜ୍ୟ ସରକାରଙ୍କର ହେଉ କିମ୍ବା କେନ୍ଦ୍ର ସରକାରଙ୍କର ହେଉ, ଉଭୟ ସରକାରଙ୍କର ଯେଉଁ ଜନହିତକର କଲ୍ୟାଣକାରୀ ଯୋଜନା ସବୁ ରହିଛି, ସେଟା କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଲୋକ କେତେ ଆଶାନ୍ୱିତ? ନାଇଁ, ତା ସାଙ୍ଗରେ ତ ଲୋକଙ୍କର, ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯାହା ମାନେ ବିଭିନ୍ନ ପ୍ରକାର ସ୍କିମ, ବିଭିନ୍ନ ପ୍ରକାର ଯୋଜନା ଯେତେବେଳେ ପ୍ରଣୟନ କରିଛନ୍ତି, ସ୍ୱାସ୍ଥ୍ୟ ପାଇଁ ହଉ, ସିଧାସଳଖ ଲୋକମାନଙ୍କର ବେନିଫିଟ୍ ପାଇଁ ହଉ, ଭତ୍ତା କଥା କୁହନ୍ତୁ, କିମ୍ବା ହ୍ୟାଣ୍ଡଲୁମ୍ ପରିବାରମାନଙ୍କ ପାଇଁ କଥା କୁହନ୍ତୁ, କି ଶ୍ରମିକମାନଙ୍କ ପାଇଁ କଥା କୁହନ୍ତୁ, ଚାଷୀମାନଙ୍କ ପାଇଁ କଥା କୁହନ୍ତୁ, ସବୁଯାକ ଯାହା ଯାହା ସ୍କିମ୍ ସେ ଆରମ୍ଭ କରିଛନ୍ତି, ସବୁଯାକ ସ୍କିମ୍କୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଶତପ୍ରତିଶତ ଚେଷ୍ଟା କରିଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚିଛି। ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ଶତପ୍ରତିଶତ ପହଞ୍ଚିଛି, ସତ କଥା। ଆଜି ବି କିଛି ଅଧୁରା ରହିଛି, ତାକୁ କିଭଳି ଭାବରେ ପୂରଣ କରାଯିବ? ନିଶ୍ଚିତ ଭାବରେ ସମସ୍ୟାର କେବେ ଅନ୍ତ ନାହିଁ, ସମସ୍ୟା ତ ନିଶ୍ଚିତ ଭାବରେ କିଛି ପରିମାଣରେ ନିଶ୍ଚିତ ଭାବରେ ରହିବ, କିଛି କିଛି, ଆଉ ଯେତେ ସମସ୍ୟା ସମାଧାନ କରୁଥିବା ଆଉ କିଛି ସମସ୍ୟା ଦେଖାଦେଉଥିବ, ତେଣୁ ସେଇଟାକୁ ମଧ୍ୟ ଆମେ କାଳକ୍ରମେ ପର୍ଯ୍ୟାୟକ୍ରମେ ତାକୁ ଯାହା ଯେଉଁଟା ରହିଯାଉଛି, ଯେଉଁ ସମସ୍ୟା ଟିକେ ଅଧେ ଯେଉଁଟା ରହିଛି କହୁଛନ୍ତି, କିଏ ସେଥିରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ସାର୍, ଆଗେ 2024 ସାଧାରଣ ନିର୍ବାଚନ, କିଛି ଲୋକଙ୍କର ସମସ୍ୟା ରହିଛି, 2024 ନିର୍ବାଚନ ପୂର୍ବରୁ ତାହା ପୂରଣ ହେଇପାରିବ କି? 2024 ମସିହା ମୁଁ ତ କହିଲି ଆପଣଙ୍କୁ, ସମସ୍ୟାର କେବେ ଅନ୍ତ ନାହିଁ, ସମସ୍ୟା ବିଭିନ୍ନ ସମୟରେ ଆସିଥାଏ, ସମସ୍ୟାର ସମାଧାନ ସବୁ ବିଭିନ୍ନ ସମୟରେ କରାଯାଇଥାଏ, ସେଥିପାଇଁ 2024 ମସିହା ପରେ ଯଥା ସମ୍ଭବ ଆମେ ଚେଷ୍ଟା କରିବୁ ସେସବୁ ସମସ୍ୟାର କ'ଣ କିଛି ସମସ୍ୟା ସମାଧାନ କରିବା ପାଇଁ। ଆଉ ସେଥିରେ ମଧ୍ୟ ଆମେ ତ ଭାବିଛୁ, ଆମେ ଯେତିକି ସମସ୍ୟା ଅଛି ସମସ୍ୟାର ସମାଧାନ ପ୍ରାୟତଃ ହେଇସାରିଛି, ଯେଉଁ କାଁ ବାହାର ରହିଛି ମୁଁ ତାକୁ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ତାକୁ ସେ ଯେଉଁଟା ରହିଯାଇଥିବ ତାକୁ ସବୁ ସମାଧାନ କରିବା ପାଇଁ। ଲୋକଙ୍କ ଅଭିଯୋଗ ମୁତାବକ ବିଭିନ୍ନ ନିର୍ବାଚନୀ ସମୟରେ ବିଜୁ ଜନତା ଦଳ ତାର ପ୍ରତିଶ୍ରୁତି ଦେଇଥାଏ, ନିର୍ବାଚନୀ ପ୍ରତିଶ୍ରୁତି ପାଳନ ମଧ୍ୟ ଅନେକାଂଶରେ ହେଇଥାଏ, ତ ଆଜି ବି ବାମ ପାର୍ଶ୍ୱ କେନାଲ ରହିଛି, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ବାମ ପାର୍ଶ୍ୱ କେନାଲ ତ ସମ୍ଭବପର ଆଦୌ ହେବ ନାହିଁ ବୋଲି ଆମେ ତାକୁ ମେଗାଲିଫ୍ଟ ପଏଣ୍ଟ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବେ ପୁଣି ଆଉ ଯେଉଁ ଦୁଇଟା ରହିଥିଲା, ସୁରବାଲି ଯେଉଁ, ହରିହର ଯେଉଁ, ଆଉ ପିତାମଲର ପାଖରେ ମହାନଦୀରେ ଯେଉଁ ଲିଫ୍ଟ ପଏଣ୍ଟ ଦେବା କଥା, ସିଏ ବି ଅନୁମୋଦନ କାମ ସରିଯାଇଛି, ସିଏ ବି ଖୁବ୍ ଶୀଘ୍ର ଟେଣ୍ଡର ହେବ ଏବଂ କାର୍ଯ୍ୟକ୍ରମ ହେବ। ବାମ ପାର୍ଶ୍ୱ କେନାଲ ହେବାର କଥା ସେଭଳିଆ ଲୋକଙ୍କର ସେମାନେ ଡିମାଣ୍ଡ ଅଛି, ବାମ ପାର୍ଶ୍ୱ କେନାଲର ଫିଜିବିଲିଟି ନାହିଁ, ଯେହେତୁ ପାଣି ଗୋଟେ କେନାଲ ତ ଡାହାଣ କେନାଲ ଯେଉଁଟା, ସେ ଡାହାଣ କେନାଲରେ ତ ପାଣି ହଉ ନାହିଁ, ଡାହାଣ କେନାଲରେ ପାଣି ସଫିସିଏଣ୍ଟ ହଉ ନାହିଁ। ସାର୍ ସାର୍, ଯେତେବେଳେ ବୈଷ୍ଣବ ପ୍ରଧାନ, ସ୍ୱର୍ଗତ ବୈଷ୍ଣବ ପ୍ରଧାନ ଏଠି ମହାରାଜପୁର ବିଧାୟକ ହିସାବରେ ହେଇଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ 2009 ଆପଣ ଆସିବା ପରେ ମଧ୍ୟ ପ୍ରତିଶ୍ରୁତି ଦିଆହେଇଥିଲା କି ବାମ ପାର୍ଶ୍ୱ କେନାଲ ସୁନିଶ୍ଚିତ ହେବ। ବାମ ପାର୍ଶ୍ୱ କେନାଲ ଆମେ କରିବୁ କେବେ ବି ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ମୁଁ ତ ମୁଖ୍ୟମନ୍ତ୍ରୀ ସାର୍ 2009 ମସିହାଠାରୁ ପୁରା ଅଙ୍ଗାଙ୍ଗୀ ଭାବରେ ଅଛି,
ଇଭିନ୍ ବୈଷ୍ଣବ ପ୍ରଧାନଙ୍କର ସମୟରେ ଯେତେବେଳେ ସେ ଉପନିର୍ବାଚନକୁ ଆସିଲେ, ଯେତେବେଳେ ଠିଆ ହେଲେ ଆମର ସଞ୍ଜୀବ ସାହୁ, ସେତେବେଳେ ମଧ୍ୟ ସେ କହିଥିଲେ ସୁରୁବାଲି ଯୋଉଟା କଥା ପ୍ରଶ୍ନ ଉଠିଥିଲା, ତେଣୁ ସେଇଟା ଯେତେବେଳେ କେନାଲରୁ ବିଭିନ୍ନ ଯୋଉ ଆମର ଅଣଜଳସେଚିତ ଅଣଜଳସେଚିତ ଅଞ୍ଚଳ ରହିଛି, ସାର୍ ଯେତେବେଳେ ତ ବାମପାର୍ଶ୍ୱ କେନାଲ ଆସେ ସବୁବେଳେ ବିରୋଧୀ ଘେରନ୍ତି ଶାସକ ଦଳକୁ, ତ ୟାରି ମୁକାବିଲା କିଭଳି କରିବି? ଆମେ ତାକୁ ମେଗା ଲିଫ୍ଟ ମାଧ୍ୟମରେ ସୁରୁବାଲି ଜୋରରେ ହରିହର ଜୋରରେ ଜଳସେଚନର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିଛୁ। ଅଲରେଡି ସେଇଟା TAC ରେ କନଫର୍ମ ହେଇସାରିଲାଣି, ଆପ୍ରୁଭାଲ ହେଇଗଲାଣି, ଖୁବ୍ ଶୀଘ୍ର ବୋଧେ 8-10 ଦିନ ଭିତରେ ଟେଣ୍ଡର ବାହାରିବ, ଯେଉଁଥିରେ କି ଲୋକ ଆମର ଯେଉଁ ଅଣ ଜଳସେଚିତ ଅଞ୍ଚଳ ରହିଛି ରହିଯାଇଛି, ଯେଉଁମାନେ କି ବାମ ପାର୍ଶ୍ୱ କେନାଲ ପାଇଁ ବିଶେଷ ଭାବରେ ଦାବି ଉତ୍ଥାପନ କରୁଥିଲେ, ସିଏ ମେଗା ଲିଫ୍ଟ ପଏଣ୍ଟ ମାଧ୍ୟମରେ ଜଳସେଚନର ସୁବିଧା ପାଇବେ। ଆଗକୁ ସାର୍ 2024 ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ରହିଲା, ଏବେଠୁ ନିର୍ବାଚନୀ ମାହୋଲ ସବୁଠି ଦେଖିବାକୁ ମିଳିଲାଣି, ତ 2024 ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ନିର୍ବାଚନ ଏକ ପ୍ରକ୍ରିୟା, ମୋ ଜୀବନରେ ମୁଁ 12 ଥର ନିର୍ବାଚନ ଲଢ଼ିଲି, 8 ଥର ଜିତିଛି, 4 ଥର ନିର୍ବାଚନରେ ପରାଜିତ ହେଇଛି, ସେଥିପାଇଁ କୌଣସି ଆମର ଟିକେ ମଧ୍ୟ ମନରେ ଦ୍ୱିଧା ନାହିଁ। ଆମେ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ନିର୍ବାଚନ ଆସିବ, ଯାହା ଯାହା ଲୋକଙ୍କର ସମସ୍ୟା ଥିଲା, ଯାହା ଯାହା ଲୋକ କହିଥିଲେ, ଆମେ ତାକୁ ପୂରଣ କରିଛୁ, ଲୋକ ଭଲ ଭାବେ ଜାଣିଛନ୍ତି, ଲୋକଙ୍କୁ କହିବୁ, କହୁଛୁ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବୁ, ସେଥିରେ ଟିକେ ବି କୌଣସି ଅସୁବିଧା ହେବ ନାହିଁ। ସାର୍ ଯାହା ଦେଖିବାକୁ ମିଳିଛି, ଯାହା ଜନସାଧାରଣଙ୍କର ମତାମତ ମଧ୍ୟ ରହିଛି, ତ ଦଳୀୟ ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତ ୟାକୁ ଆପଣ କିଭଳି ଭାବରେ ସମାଧାନ କରିବା ପାଇଁ ଚେଷ୍ଟିତ? ଦଳୀୟ ଭିତରେ ଗୋଷ୍ଠୀ କନ୍ଦଳ ଇଏ ଏକ ସାଧାରଣ କଥା, ମୋତେ ଯଦି କହିବ ଦଳୀୟ ଭିତରେ ଗୋଷ୍ଠୀ କନ୍ଦଳ ସାଧାରଣ କଥା। ଗୋଷ୍ଠୀ କନ୍ଦଳ କ'ଣ? 2009 ମସିହା ବେଳେ ଆମେ ଯେତେବେଳେ ଆଇଲୁ, କିଛି ଲୋକ କହୁଥିଲେ ଆମେ ଠିଆ ହେବୁ, ଆମେ ନିର୍ବାଚନ ଲଢ଼ିବୁ। 2014 ମସିହାରେ ମଧ୍ୟ କହୁଥିଲେ ଆମେ କିଛି ଲୋକ ଲଢ଼ିବୁ, ଟିକେଟ୍ ଆସାଇଥିଲେ। 2019ରେ ମଧ୍ୟ କିଛି ଲୋକ ଟିକେଟ୍ ଆସାଇଥିଲେ। 2024ରେ ମଧ୍ୟ ଟିକେ କିଛି ଲୋକ ଟିକେଟ୍ ଆସିଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ଯାହାକୁ ନିଷ୍ପତ୍ତି କରିବେ, ସିଏ ନିର୍ବାଚନ ଲଢ଼ିବ, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ। ଇଏ ଏକ ପ୍ରକ୍ରିୟା, ତେଣୁ ଆମେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ ନିର୍ବାଚନ ପାଇଁ। ଏଥିରେ କିଛି ଟିକେ ମଧ୍ୟ ଆମର କୌଣସି ଅସୁବିଧା ନାହିଁ, ନିର୍ବାଚନ ପାଇଁ ସଦା ସର୍ବଦା ଆମେ ପ୍ରସ୍ତୁତ। ଯଦି ଦେଖିବା ସାର୍, ବିଧାୟକ ପଦ୍ମନାଭ ବେହେରାଙ୍କ ପାଇଁ ନାରାୟଣ ଲୁହା କଣ୍ଟା ହେବେ କି? କିଏ ମୋ ପାଇଁ କଣ୍ଟା ହେବେ ନାହିଁ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ମୁଁ ଈଶ୍ୱର ବିଶ୍ୱାସୀ, ଜଗନ୍ନାଥଙ୍କ ପାଖରେ ସମର୍ପିତ, କୌଣସି ବ୍ୟକ୍ତି କଣ୍ଟା ହେବେ ନାହିଁ। ମୁଁ ଏମିତି କେତେ କଣ୍ଟା ଦେଖି ଦେଖି ଆସିଛି, ଆଉ ମୋ ଜୀବନରେ ମୁଁ 8 ଥର ନିର୍ବାଚିତ ହେଇକିରି ଆସିଛି, ଅନେକ କଣ୍ଟା ଦେଖିଛି, ଆଉ କଣ୍ଟା କ'ଣ କରନ୍ତି ନ କରନ୍ତି ଜାଣିଛି। କ'ଣ ସବୁ ଜାଦୁ ରଖିଛନ୍ତି ଯେ ନିର୍ବାଚନ ବୈତରଣୀ ଆପଣ ଅତି ସହଜରେ ପାର ହେଇଯାଆନ୍ତି? ଲୋକ ମୋର ଜାଦୁ, ଜନସାଧାରଣ ହେଲେ ମୋର ଜାଦୁ, ଲୋକଙ୍କୁ ଆସ୍ଥାଭାଜନ ହେବା, ଲୋକଙ୍କର ବିଶ୍ୱାସଭାଜନ ହେବା, ତା ଏ ସହଜ କଥା ନୁହେଁ। ଗୋଟେ ଭଲ ମଣିଷଟେ, ଭଲ ଲୋକଟେ, ସଚ୍ଚୋଟ ଲୋକଟେ ବୋଲି ଯେଉଁ କଥା ଅଛି, ସେଥିରେ ମୁଁ ନିର୍ବାଚନ ବୈତରଣୀ ପାରି ହେଇଯାଏ। ମୁଁ କା କେବେ କୌଣସି ଲୋକଙ୍କୁ ଏଭଳି ଶତ୍ରୁକୁ ମଧ୍ୟ ଶତ୍ରୁ ଭଳିଆ ମୁଁ ଦେଖେ ନାହିଁ, ସେଟା ହେଉଛି ମୋର ଜାଦୁ, ଆଉ କିଛି ଜାଦୁ ନାହିଁ। ଯାହା କହୁଥିଲେ ବହୁତ ବହୁତ ଧନ୍ୟବାଦ ସାର୍, ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ଜଣେ ସରଳ ଆମୟିକ ବ୍ୟକ୍ତି, ଯାହା ଲୋକଙ୍କ ହୃଦୟକୁ ଟାଣି ପାରିଛନ୍ତି, ଲୋକଙ୍କ ମନକୁ ଛୁଇଁ ପାରିଛନ୍ତି, ଯେଉଁଥିପାଇଁ ସେ ବାରମ୍ବାର ଏଇ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରୁ ବୈତରଣୀ ପାର ହେବାର ମଧ୍ୟ ସେ ସୁଯୋଗ ପାଇଛନ୍ତି, ଏବଂ ଏପରିକି ଲୋକମାନଙ୍କର ଆସ୍ଥା ପ୍ରକଟ କରିବାରୁ ଆଜି ସେ ଚତୁର୍ଥ ଥର ପାଇଁ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଆଶା ମଧ୍ୟ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିଧାୟକଙ୍କ ଘର ପରିସରରୁ କ୍ୟାମେରା ପର୍ସନ୍ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ TV।